अष्टमोऽध्याय अष्टमे नृसिंहावतार हिरण्यकशिपु संहार। नारद उवाच एमन्ते प्रहलाद बाणी बालके सावधाने ଶୁଣି ଢାଳନ୍ତି ପୁଣି ମନେ ମନ ନିନ୍ଦନ୍ତି ଗୁରୁଙ୍କ ବଚନ। ଏଣେ ଆମ୍ଭର କାର୍ଯ୍ୟ ନାହିଁ ଏମନ୍ତ ଭାଳି ସର୍ବେ ଯାଇ ଗୁରୁଙ୍କ ଆଗେ ଜଣାଇଲେ ସଂକ୍ଷେପୀ ସକଳ କହିଲେ। ଶିଷ୍ୟଙ୍କ ବାକ୍ୟ ଶୁଣି ଗୁରୁ ମନେ ପାଇଲେ ଚିନ୍ତା ଗରୁ। ଏକାନ୍ତ ବୁଦ୍ଧି ତ ଏହାର ଅନ୍ୟ ଲକ୍ଷ୍ୟ ଅଗୋଚର। ଶତ୍ରୁର ପକ୍ଷ ଆବୋରିଲା ବାଳଙ୍କ ବୁଦ୍ଧି ନାଶ କଲା। ଏ ଯେବେ ଏହାର ବୋଲେଥିବେ ସର୍ବ ବାଳକ ନାଶ ଯିବେ। ଏମନ୍ତ ହୃଦ ଏ ବିଚାରି ରାଜଦଣ୍ଡକୁ ଭୟ କରି ବେଗେ ରାଜାର ଆଗେ ଆସି ବିସ୍ତାରି କହିଲେ ବିଶ୍ୱାସୀ। ରାଜନ ଶୁଣି ସର୍ବକଥା ମନେ ପାଇଲା ଗରୁ ବ୍ୟଥା। ପୁତ୍ରର ଅନ୍ୟାୟ ବଚନ ଶୁଣି ଅସୁର ଛନ ଛନ। କ୍ରୋଧେ କମ୍ପଇ ତା ଶରୀର ସର୍ପ ଯେ ଶନେ ଫୁଫୁକାର। ଅନେକ ମତେ ବିଚାରିଲା ପୁତ୍ର ମାରଣେ ମନ ଦେଲା। ଗୁରୁପୁତ୍ରଙ୍କ ବାକ୍ୟ ଶୁଣି ପ୍ରଚଣ୍ଡ କୋପେ ବୀରମଣି। ପାପ ନୟନେ ବକ୍ରେ ଚାହିଁ ପାପିଷ୍ଠ ପଣେ କରି ଭୟେ। ପ୍ରହ୍ଲାଦ ପିତାର ଅଗ୍ରତେ କର ଅଞ୍ଜଳି ଦେଇ ମାଥେ। ବିନୟ ଭାବେ ଅବନତ ସ୍ୱଭାବଶୀଳ ଶାନ୍ତ ଦାନ୍ତ। ଚରଣ ନମସ୍କାର କଲେ ସର୍ବ ବାଳକ ସଙ୍ଗ ମିଳେ। ଏମନ୍ତ ପୁତ୍ରକୁ ଅନାଇ ଚିତ୍ତେ ପ୍ରଚଣ୍ଡ କୋପ ବହି। ଗର୍ଜଇ ମନେ କରି କୋପ ପାଦ ପ୍ରହାରେ ଯେହ୍ନେ ସର୍ପ। ସ୍ୱଭାବେ ଦାରୁଣ ଅସୁର ଦିଶଇ ଯେହ୍ନେ ଦିବାକର। ପ୍ରଳୟା ନଳ କୋପ ବହି ବୋଲଇ ପୁତ୍ର ମୁଖ ଚାହିଁ। ହିରଣ୍ୟକଶିପୁ ଉବାଚ ଆରେ ଦୁର୍ବୃତ୍ତ ମନ୍ଦ ବୁଦ୍ଧି ଅଧମ ଦୁଷ୍ଟ କୁଳଭେଦୀ। ମୋହର କୋପେ ତିନି ପୁର ଭୟେ କମ୍ପନ୍ତି ଥରହର। ତ୍ରାସେ କମ୍ପତି ଦିଗପାଳ ନକ୍ଷତ୍ରେ ଗଗନ ମଣ୍ଡଳେ। ନିର୍ଭୟ ଚିତ୍ତେ ମୂଢ଼ପଣେ ମୋ ଆଜ୍ଞା ଭାଙ୍ଗି ଅପ୍ରମାଣେ। କୁପୁତ୍ର ମୋର କୁଳାଙ୍ଗାର ଆଜ ପେଶିବି ଯମପୁର। କାହାର ବୋଲି ଦୁଷ୍ଟପଣେ ମୋ ଆଜ୍ଞା ଭାଙ୍ଗୁ କି କାରଣେ। ପ୍ରହ୍ଲାଦ ଉବାଚ ଶୁଣ ପ୍ରିୟର ମୋର ବାଣୀ। ତୁ ଯେ ତ୍ରୈଲୋକ୍ୟ ବୀରମଣି। ଏ କଥା ଅନୁଚିତ ତୋର କୁହଇ ଶୁଣ ନୃପବର। ଯେଉଁ ପ୍ରଭୁର ବଳେ ମୁହିଁ ଜୀବକୁ ସମାନ ମଣଇ। ତୋର ମୋହର ଆଦି କରି ଅପରେ ଯେତେ ଦେହଧାରୀ। ଜଗତେ ମହାବଳୀ ଯେତେ ସ୍ଥାବର ଜଙ୍ଗମ ସହିତେ। ବ୍ରହ୍ମାଦି ଯେତେ ସୁର ଦେବା ଯାର ଚରଣେ କରେ ସେବା। ଯେ ହରି କାଳ କର୍ମ ରୂପୀ ଜଗଦୀଶ୍ୱର ବିଶ୍ୱବ୍ୟାପୀ। ପ୍ରାଣୀଙ୍କ ବଳ ପ୍ରାଣ ସେହି ବାହ୍ୟ ଅନ୍ତରେ ବ୍ୟାପୀ ରହି। ଇନ୍ଦ୍ର ଦେବତା ଇନ୍ଦ୍ରିଗଣ ଇନ୍ଦ୍ରିଙ୍କ ବିଷୟ କାରଣ। ଯେ ବିଶ୍ୱ ସଂସାର ସର୍ଜଇ ତ୍ରିଗୁଣ ମାୟା ସଙ୍ଗେ ଲଇ। ଭୁଞ୍ଜଇ ଅଶେଷ ଶରୀରେ କ୍ରୀଡ଼ାର ଅନ୍ତେ ଅନ୍ତ କରେ। ଏହା ତୁ ବୁଝି ତାକୁ ସ୍ମର ଅସୁର ଭାବ ଦୂର କର।
ଆତ୍ମାକୁ ଆତ୍ମଜ୍ଞାନେ ରଖ, ସକଳ ଘଟେ ସମ ଦେଖ। ଯେ ଭାବେ ରିପୁ ମିତ୍ର ନାହିଁ, ସେ ଭାବେ ରହ ମନ ଧ୍ୟାଇ। ମିତ୍ର ଉଦାସ ଶତ୍ରୁପଣେ, ମନହୁ ଅନ୍ୟ ନାହିଁ ଜଣେ। ଏ ଭାବେ ଚିନ୍ତି ହୁଅ ସ୍ଥିର, କୃଷ୍ଣ ସନ୍ତୋଷେ କର୍ମ କର। ତୁଝେ ବୋଲାଉ ବୀରମଣି, ତ୍ରୈଲୋକ୍ୟ ଦଶ ଦିଗ ଜିଣି। ଏ ତିନି ଭୁବନ ଆବୋରି, ଭୁଞ୍ଜୁ ତୁ ଅକଣ୍ଟକ ଶିରି। ମନେ ବିଚାର କରୁ ତୁହି, ସଂସାରେ ରିପୁ ମୋର ନାହିଁ। ଭୋତାତ ଦୋଷ କର ତ୍ରାହି, କହିବି ଶୁଣ ମନ ଦେଇ। ବ୍ରହ୍ମାଣ୍ଡେ ଯେତେ ଗୁଣ ଅଛି, ସେ ଗୁଣ ପିଣ୍ଡ ମଧ୍ୟେ ଲଖି। ଯେ ଷଡ଼ ରିପୁ କାମ ଆଦି, ହୃଦୟ ମଧ୍ୟେ ଛନ୍ତି ଭେଦି। ମନକୁ କରି ସେନାପତି, ଆତ୍ମାର ସମ୍ପଦ ଲୁଟନ୍ତି। ଏ ଦଶ ଇନ୍ଦ୍ରୀ ଦିଗପାଳେ, ଆତ୍ମାକୁ ନାଶନ୍ତି ସମୂଳେ। ଏହାଙ୍କୁ ଦେହେ ନ ନିବାରୁ, ମୁଁ ବୀର ବୋଲି ଗର୍ବ କରୁ। କାହାକୁ ଜାଣିଲୁ ଜଗତେ, ଏବେ ହୋ ଦୃଢ଼ କର ଚିତ୍ତେ। ନାରଦ ଉବାଚ ଏମନ୍ତେ ପ୍ରହ୍ଲାଦ ବାଣୀ, ଅସୁର ଦେହ କମ୍ପେ ଶୁଣି। ବୋଲଇ ପୁତ୍ର ମୁଖ ଚାହିଁ, ନିଶ୍ଚେ ମରିବୁ ଆଜ ତୁହି। ଅଧିକ ଯେତେ କଥା କହୁ, ତୁ ଏ ଅସୁର ଜନ୍ମ ନୋହୁ। ମୃତ୍ୟୁ ଯାହାର ସନ୍ନିଧାନ, ମନୁ ହରଇ ତାର ଜ୍ଞାନ। ଆତ୍ମାର ଗତି ନ ପ୍ରମାଣି, ବାତୁଳ ପ୍ରାୟେ କହୁ ବାଣୀ। ଜୀବନେ ଆଶା ନାହିଁ ତୋର, ବଚନ କହୁ ଅଗୋଚର। ଏ ତିନି ପୁରେ ମୁଁ ଈଶ୍ୱର, ମୋ ତହୁଁ କେବା ଅଛି ଆର। କାହାର ବୋଲେ ତୁ ପାମର, ମୋ ବାକ୍ୟେ ଅବଜ୍ଞା ତୋହର। ସ୍ଥାବର ଜଙ୍ଗମ ସହିତେ, ମୁଁ ହିଁ ପାଳଇ ଏ ଜଗତେ। ମୋ ତହୁଁ ଯେବେ ଅଛି ଭିନ୍ନେ, ଈଶ୍ୱର ଏ ତିନି ଭୁବନେ। ତୁ ଯେବେ ବୋଲୁ ମୋର ହରି, ଦୃଶ୍ୟେ ଅଦୃଶ୍ୟେ ଛନ୍ତି ପୁରୀ। ଆଜ ତୁ ମୋହର ସମକ୍ଷେ, ହରିଙ୍କି ଦିଖାଅ ପ୍ରତ୍ୟକ୍ଷେ। ସେ ସର୍ବସ୍ଥାନେ ଯେବେ ଥାଇ, ଏ ସ୍ତମ୍ଭେ କିମ୍ବା ନଦୀ ସଇ। ତୁ ଯେବେ ବୋଲୁ ମୋର ସଖା, ପ୍ରତ୍ୟକ୍ଷେ ସ୍ତମ୍ଭ ମଧ୍ୟେ ଦେଖା। ଆଜ ଛେଦିବି ତୋର ଶିର, ଆସି ରଖୁ ତୋ ଚକ୍ରଧର। ଏମନ୍ତେ ପିତାର ବଚନେ, ପ୍ରହ୍ଲାଦ ଭୟ କଲା ମନେ। ବାଳକ କୃଷ୍ଣର ବିଶ୍ୱାସେ, ଚଞ୍ଚଳେ ଚାହେଁ ଦଶ ଦିଶେ। ଦେଖିଲା ସ୍ତମ୍ଭ ମଧ୍ୟେ ହରି, ଶଙ୍ଖ କମଳ ଚକ୍ରଧାରୀ। ଉଦଣ୍ଡ ଗଦା ଶୋହେ କରେ, ଦିଶଇ ସ୍ତମ୍ଭର ଭିତରେ। ବୋଲଇ ପିତା ମୁଖ ଚାହିଁ, କପାଳେ ବେନି କର ଦେହି। ଦେଖ ଏ ସ୍ତମ୍ଭ ମଧ୍ୟେ ହରି, ପ୍ରତ୍ୟକ୍ଷେ ଛନ୍ତି ବିଜେ କରି। ଏମନ୍ତେ ପୁତ୍ର ମୁଖୁ ଶୁଣି, କୋପେ ଅସୁର ନୃପମଣି। ଡେଇଁ ଉଠିଲା ଶିର ଝୁଣି, ଖଡ଼ଗ କରେ ବୀରମଣି। ପୁତ୍ରକୁ ଚାହିଁ କୋପ ଦୃଷ୍ଟି, ଓଷ୍ଠେ ଚାପିଣ ଦନ୍ତ ପାଟି। ତୀକ୍ଷ୍ଣ ଖଡ଼ଗ ଧରି କରେ, ଆସନୁ ଉଠି କୋପ ଭରେ। ସ୍ତମ୍ଭକୁ ଚାହିଁ କ୍ରୋଧ ଦୃଷ୍ଟି, ପ୍ରହାର କଲା ବାମ ମୁଷ୍ଟି। ତକ୍ଷଣେ ଘୋର ନାଦ କରି, ସ୍ତମ୍ଭ ଭିତରେ ନରହରି। ଅତି ଭୀଷଣ ଘୋର ନାଦେ, ବ୍ରହ୍ମାଣ୍ଡ ପୂରିଲା ଶବଦେ। ବ୍ରହ୍ମାଦି ଭୁବନ ପାଳକେ, ଭୟେ କମ୍ପିଲେ କେ କେ। ଶବଦ ଶୁଭେ ଘଡ଼ ଘଡ଼ି, ବ୍ରହ୍ମାଣ୍ଡ ପଡ଼ିଲା କି ଛଡ଼ି। ଅଦ୍ଭୁତ ଘୋର ନାଦ ଶୁଣି, କୋପେ ଧାଇଁଲା ଖड्ଗ ଘେନି।
ଦେଖି କମ୍ପିଲେ ଦିଗପାଳ, ଧଇଲା ପ୍ରହ୍ଲାଦ ବାଳ। ଦେଖଇ ସ୍ତମ୍ଭେ ଖେଇ ନାହିଁ, ବୋଲଇ ପୁତ୍ର ମୁଖ ଚାହିଁ। ଆଜ ପେଶିବି ଯମପୁର, ଦେଖା କାହିଁ ତୋ ଚକ୍ରଧର। ସେ ପ୍ରଭୁ ଭକତ ବତ୍ସଳ, ଦେଖିଲେ ଭୃତ୍ୟର ବିକଳ। ଯେ ହରି ସର୍ବଭୂତେ ପୁରୀ, ଭକ୍ତ ବଚନ ସତ୍ୟ କରି। ସ୍ତମ୍ଭର ମଧ୍ୟେ ଦଇତାରି, ନର କେଶରୀ ରୂପ ଧରି। ଅଦ୍ଭୁତ ରୂପ ଦେବରାଏ, ନୁହେଁ ନର କି ପଶୁକାଏ। ଅଦ୍ଭୁତ ରୂପ ଭୟଙ୍କର, ଦେଖି ବିଚାର ଅସୁର। ଏ ରୂପ ଦେଖିଲା ତ ନାହିଁ, ସ୍ତମ୍ଭେ ଏ ପ୍ରକାଶିଲା କାହିଁ। ଦଗ୍ଧ କାଞ୍ଚନ ପ୍ରାୟ ବର୍ଣ୍ଣ, କର୍କଶ ପିଙ୍ଗଳ ଲୋଚନ। ସ୍ଫୁରିତ କେଶର କମ୍ପନେ, ଜଳ ଦେଉଡ଼ିଲେ ଗଗନେ। ବିସ୍ତାର ତୁଣ୍ଡ ବେନି କଳେ, ଜିହ୍ୱା ବୁଲାନ୍ତି ଅନ୍ତରାଳେ। ବିକଟ ଦନ୍ତ ବେନି ପାଟି, ନିଷ୍ଠୁର ଚଞ୍ଚଳ ଭ୍ରୁକୁଟି। ଊର୍ଦ୍ଧ୍ୱେ ଚଳଇ କର୍ଣ୍ଣ ଦୁଇ, ଗିରି ଗୁହାରି ପ୍ରାୟ ହୋଇ। ନାସିକା ରନ୍ଧ୍ର ଅନ୍ଧକାର, ହନୁ ବିଶେଷେ ଭୟଙ୍କର। ଅଦୀର୍ଘ ସ୍ଥୂଳ ଗ୍ରୀବାଦେଶ, ଶରୀର ସ୍ପର ସେ ଆକାଶ। ବିସ୍ତାର ବକ୍ଷ ସ୍ଥଳ ସାଜେ, କ୍ଷୀଣ ଉଦର ଯେ ବିରାଜେ। ଚନ୍ଦ୍ର ଗୌର ତନୁ ରହେ, ବିଶ୍ୱପୂରିତ ବିଶ୍ୱ ଦେହେ। କର ଚରଣ ନଖାୟୁଧ, ତା ଦେଖି କମ୍ପିଲେ ବିବୁଧ। ଅସୁର ପଳାଇଲେ ତ୍ରାସେ, ଭୟେ ଲୁଚିଲେ ଦଶ ଦିଶେ। ଏମନ୍ତ ରୂପ ଦେଖି ଆଗେ, ଦାନବପତି ମହାରାଗେ। ଗଦା ବୁଲାଇ ଅତି ଘରେ, ଧାଇଁଲା ନୃସିଂହ ଉପରେ। ଘୋର ଶବଦେ ମହାବୀର, ଦେଖି କମ୍ପିଲେ ସୁର ନର। ଯେ ହରି ମାୟାବୀଙ୍କ ବର, ତା କାହିଁ ଜାଣିବ ଅସୁର। ଧାମଇ ଗଦା ତୋଳି ହସ୍ତେ, ଅଗ୍ନି କି ପତଙ୍ଗ ଯେମନ୍ତେ। ଗଦା ଉଞ୍ଚାଇ ମହାବୀର, ପିଟିଲା ନୃସିଂହ ଉପର। ପୁଣି ପ୍ରହାରେ ବାମ ଦକ୍ଷେ, ଦେବେ ଦେଖନ୍ତି ଅନ୍ତରିକ୍ଷେ। ଅତି ବିକ୍ରମ ତେଜ ଦେଖି, ନୃସିଂହ ଉନ୍ମିଳେ ନିରେଖି। କର ପ୍ରସାରି ନରହରି, ତକ୍ଷଣେ ଅସୁରକୁ ଧରି। ଗଦାଏ ଅଛି ତାର ହସ୍ତେ, ସର୍ପକୁ ଗରୁଡ଼ ଯେମନ୍ତେ। ତକ୍ଷଣେ ଦାନବ ନୃପତି, ହସ୍ତରୁ ଗଳି ଚିତ୍ରଗତି। ଗରୁଡ଼ ହସ୍ତୁ ଯେହ୍ନେ ନାଗ, ଗଳି ପଳାଏ ଅତି ବେଗ। ଓଷ୍ଠ କାମଡ଼ି ଅତି ବଳେ, ଦେଖି ଡରିଲେ ଦିଗପାଳେ। ଅସାଧ୍ୟ ଦେଖି ଦିଗପାଳେ, ଡରେ ଲୁଚିଲେ ମେଘ ମାଳେ। ନୃସିଂହ ହସ୍ତୁ ଜାନ୍ତେ ଗଳେ, ଦେବେ ଭାଳନ୍ତି ଶୂନ୍ୟେ ମିଳେ। ପୁଣି ଅସୁର ନାଦ କରି, ତକ୍ଷଣେ ଖଡ୍ଗ ଚର୍ମ ଧରି। ଚର୍ମେ ଶୋଭିତ ଶତଚନ୍ଦ୍ର, ଦୁର୍ଜୟ ଅସୁର ନରେନ୍ଦ୍ର। ଖଡ୍ଗମଣ୍ଡଳ ଗତି ଦେଖି, ଭୟେ ବୁଜିଲେ ଦେବେ ଆଖି। ଶୂନ୍ୟେ ଉଡ଼ଇ ବାହୁବଳେ, ପୁଣି ମିଳଇ ଭୂମି ତଳେ। ଚଣ୍ଡାଟ ହାସେ ନରହରି, କୋପେଣ ଅସୁରକୁ ଧରି। ଦୃଢ଼େ ଚାପନ୍ତି ପୁଣି ଗଳି, ତଳେ ପଡ଼ିଲା ମହାବଳୀ। ବିଷ୍ଣୁ ଧଇଲେ ଅତି ବେଗେ, ବଳେ ଉଛୁଳେ ଦଶ ଦିଗେ। ପୁଣି ଚାପିଲେ ଅଧରେ, ମୂଷିକ ଯେହ୍ନେ ସର୍ପ ଧରେ। ସ୍ୱଭାବେ ଦୁର୍ଜୟ ଅସୁର, ବଜ୍ରହୁ କଠିନ ଶରୀର। ନୃସିଂହ ହିରଣ୍ୟର ଯୁଦ୍ଧ, ଗଗନେ ଦେଖନ୍ତି ବିବୁଦ୍ଧ। ସଂକ୍ଷେପି କହିବଇ କେତେ, ପୁରାଣ ମତେ ଭିନ୍ନ ଯେତେ। ଉରୁ ଉପରେ ନରରେ, ଉତ୍ତାନ କରି ତାକୁ ଧରି। ବାମ ଦକ୍ଷିଣ ବେନି କରେ, ଲୀଳା ମାତ୍ରକେ ନଖାଙ୍କୁରେ।
ରୋଷେ ହୁଙ୍କାର ନାଦ କରି ହୃଦୟ କମଳ ବିଦାରି ଦେବେ ଦେଖନ୍ତି ଥାଇ ଶୂନ୍ୟେ ସର୍ପକୁ ଗରୁଡ଼ ଯେସନେ ଅସୁର ହୃଦୟ ରୁଧିରେ ତିନ୍ତିଲା ଲଲାଟ କେଶରେ ସିଂହ ଯେସନେ ଗଜମୁଣ୍ଡେ ବସି ବିଦାରେ ଧରି ତୁଣ୍ଡେ ଅସୁର ହୃଦୟ କମଳ ବିଦାରି ଅନ୍ତ୍ର କଲେ ମାଳ କୋପେ ଚାହାନ୍ତେ ଦଶ ଦିଶେ ଦୈତ୍ୟ ମିଳିଲେ ଆସି ପାଶେ ନାନା ଆୟୁଧ ଧରି କରେ ପିଟିଲେ ନୃସିଂହ ଉପରେ ତାହାଙ୍କୁ ଧରି ତତକ୍ଷଣ ନଖେ ବିଦାରି କଲେ ଋଣ ସହସ୍ର ସହସ୍ର ଅସୁର ସମରେ ଗଲେ ଯମପୁର ଅସୁର ବଳ ରଣେ ମାରି କୋପେ ଧାଇଁଲେ ନରହରି ଜଟା କମ୍ପନ ଘୋର ବାତେ ମେଘେ ଉଡ଼ିଲେ ଶୂନ୍ୟ ପଥେ ଶବଦ ଶୁଭେ ଘଡ଼ଘଡ଼ି ଗଗନ ମାର୍ଗେ ପଡ଼େ ହୁରି ଗ୍ରହ ନକ୍ଷତ୍ର ମାଳ ମାଳ ସ୍ୱର୍ଗୁ ପଡ଼ିଲେ ମହିତଳ ଊର୍ଦ୍ଧ୍ୱେ ଚାହାନ୍ତେ କୋପାନଳେ ଦେଖି ଡରିଲେ ଦିଗପାଳେ ନିଶ୍ୱାସ ବାତେ ସିନ୍ଧୁ ଜଳ ଉନ୍ନତ ଲହରୀ ସଙ୍କୁଳ ଦେବେ ଗଗନୁ ଗଲେ ତ୍ରାସେ ଗଜେ ରଡ଼ିଲେ ଅଷ୍ଟଦିଶେ ଶ୍ୱାସ କ୍ଷେପଣ ବାତ ବଳେ ବିମାନେ ଆକାଶ ମଣ୍ଡଳେ ଉଡ଼ିଲେ ସାନ ଭ୍ରଷ୍ଟ ହୋଇ ପାଦ ବିଘାତେ କମ୍ପେ ମହି ନୃସିଂହ ଶରୀର ପବନେ ପର୍ବତେ ଉଡ଼ିଲେ ଗଗନେ ଦିଶ ଆକାଶ ତେଜ ନାଶେ ଧୂମ ଯେ ପ୍ରକାଶେ ଆକାଶେ ଦିଗ ଅଦୃଶ୍ୟ ଧୂମାକୁଳେ ନିର୍ଘାତ ଗଗନ ମଣ୍ଡଳେ ଏମନ୍ତେ ଅସୁର ସଂହାରୀ ସଭାର ମଧ୍ୟେ ବିଜେ କରି ବସିଲେ ଅସୁର ଆସନେ ଯେହୁ ପୂଜିତ ତ୍ରିଭୁବନେ ଦେଖି ଅସୁର ପଳାଇଲେ ଯେ ଅବା ଅବଶେଷ ଥିଲେ ଶସ୍ତ୍ର ଧରନ୍ତା ନାହିଁ କେହି ଭାଜିଲେ ଚଉଦିଗେ ଚାହିଁ ହିରଣ୍ୟକଶିପୁ ଅସୁର ତ୍ରୈଲୋକ୍ୟ ମୁଣ୍ଡେ ଥିଲା ଜ୍ୱର ଏମନ୍ତେ ଅସୁର ସଂହାରୀ ବିଜେ କରନ୍ତି ନର ହରି ସଂଗ୍ରାମେ ହରି ତା ଜୀବନ ସୃଷ୍ଟି ରଖିଲେ ଭଗବାନ ଅସୁର ନିଧନ ସମ୍ବାଦେ ବିବୁଧେ ପରମ ଆନନ୍ଦେ ନନ୍ଦନୁବନ ପୁଷ୍ପ ତୋଳି ଶୂନ୍ୟେ ସକଳ ଦେବ ମିଳି ହରସ ଲୋଚନେ ଅନାଇ ମଙ୍ଗଳ ସ୍ୱରେ ଗୀତ ଗାଇ ମିଳି ସକଳ ସୁର ନାରୀ ସାନନ୍ଦେ ପୁଷ୍ପ ବୃଷ୍ଟି କରି ଶୂନ୍ୟେ ଅସୁର ଭୟେ ଭାଜି ଥିଲେ ଯେ ଦଶ ଦିଗେ ହଜି ଗଗନେ ବିମାନ ସଂକୁଳେ ମିଳି ବିବୁଦ୍ଧ ଦିଗପାଳେ ତୁନ୍ଦୁଭି ବାଦ୍ୟ ନାଦ କଲେ ଗନ୍ଧର୍ବେ ଅପସରା ମେଳେ ହରସେ ନୃତ୍ୟ ଗୀତ କରି ଚିତ୍ତ ଆନନ୍ଦେ ମୋଦ ଭରି ବ୍ରହ୍ମା ଶଙ୍କର ଇନ୍ଦ୍ର ତୁଲେ ଋଷିଏ ପିତୃ ସିଦ୍ଧ ମେଳେ ଉରଗ ବିଦ୍ୟାଧର ଗଣ ମନୁଏ ପ୍ରଜାପତି ପୁଣ ମିଳିଲେ ଗୁହକ ଚାରଣ ଯକ୍ଷ କିଂ ପୁରୁଷ ଏମାନ ଆବର ବେତାଳ କିନ୍ନର ଏ ଆଦି ଅଶେଷ ଅମର ମିଳିଲେ ବିଷ୍ଣୁ ପାରିଷାଦ ସନକ ସୁନିନ୍ଦ ମୁକୁନ୍ଦ କର ଅଞ୍ଜଳି ଶିରେ ଦେଇ ମିଳିଲେ ବିଷ୍ଣୁ ପାଶେ ଯାଇ ପ୍ରଚଣ୍ଡ ତେଜେ ମହାଘୋର ଭୟେ ରହିଲେ କିଛି ଦୂର ରହିଲେ ସ୍ତମ୍ଭୀଭୂତ ହୋଇ ସମୀପେ ନ ପାରିଲେ ଯାଇ ଭୟେ ଶଙ୍କିତ ଦିଗପାଳେ ସ୍ତୁତି କରନ୍ତି ପାଦ ମୂଳେ ବ୍ରହ୍ମା ନୃସିଂହ ମୁଖ ଚାହିଁ ବୋଲନ୍ତି ଶିରେ କର ଦେଇ ବ୍ରହ୍ମା ଉବାଚ ନମସ୍ତେ ଅନନ୍ତ ମୂରତି ଦୁରନ୍ତ ବୀର୍ଯ୍ୟ ତୋର ଶକ୍ତି ବିଚିତ୍ର ବୀର୍ଯ୍ୟ ସୁଧ କର୍ମା ଅଶେଷ ତୋହର ମହିମା ଗୁଣ ସଂଯୋଗ ଲୀଳା ମତେ ସଂହାର ସୃଷ୍ଟି ସ୍ଥିତି ଅର୍ଥେ ଅଶେଷ ତୋହର ମହିମା କେ କହିପାରେ ଗୁଣ ସୀମା ରୁଦ୍ର ଉବାଚ ଯୁଗାନ୍ତ କାଳ ତୋର କୋପ
ସ୍ୱଭାବେ ଅସୁରଳପ। ହେ ପ୍ରଭୁ ଭକତ ବତ୍ସଳ, ଦୁଷ୍ଟ ଅସୁର ବିନାଶୀଲ। ତା ପୁତ୍ର ଭକ୍ତ ପ୍ରହ୍ଲାଦ, ଆଶ୍ରା ନେଇଛି ତୁମ୍ଭ ପାଦ। ତା ସମ ଭକ୍ତ କେହି ନାହିଁ, ରଖ ତାହାକୁ ଭାବଗ୍ରାହୀ। ଏ ସର୍ବ ତୋହର କିଙ୍କର, ଜଗତ ତୋର ଲୀଳା ଘର। ଇନ୍ଦ୍ର ଅଞ୍ଜଳି ଶିରେ ଦେଇ, ବୋଲେ ନୃସିଂହ କର ତ୍ରାହି। ଇନ୍ଦ୍ର ବାଚ, ଏ ମହାସୁର ଅତି ବେଗ, ଯଜ୍ଞେ ଆମ୍ଭର ହବିର୍ଭାଗ। ବଳେ ଭୁଞ୍ଜଇ ଏୟା କର୍ଷି, ଆମ ହୃଦୟ ପଦ୍ମେ ପଶି। ତୁ ନାଥ ସର୍ବ ପ୍ରାଣୀଙ୍କର, ହୃଦୟ ପଦ୍ମେ ତୋର ଘର। ସେ ପଦ୍ମ ଅସୁର ଶଶାଙ୍କେ, ମୁଦ୍ରିତ ଥିଲା ଅତିରେକେ। ତୁ ଏବେ ରବି ରୂପ ଧରି, ହୃଦୟ ପଦ୍ମ ଭେଦ କରି। ତୋହର ଗୁହ ତୁ ମାର୍ଜିଲୁ, ଆମ୍ଭକୁ ଯଜ୍ଞ ଭାଗ ଦେଲୁ। ଏ ଘୋର ସଂସାର ସାଗରେ, ପ୍ରାଣୀ ଜୀବର ନିରନ୍ତରେ। ଅଜ୍ଞାନ କରେ ନିସ୍ତେଗ୍ରସ୍ତ, ତୋର ସେବକ କିବା କହିବା ତୋ ଗ୍ରତ। ତୋର ସେବକ ପ୍ରାଣୀଙ୍କର, ତୁ ନାଥ ଶରଣ ସୋଦର। ଓಂ ନମୋ ଭଗବତେ ବାସୁଦେବାୟ। ପ୍ରାଣୀ ଜୀବନ ନିରନ୍ତରେ, ଅଜ୍ଞାନ କରେ ନିତ୍ୟଗ୍ରସ୍ତ। କିବା କହିବା ତୋ ଗ୍ରତ। ତୋର ସେବକ ପ୍ରାଣୀଙ୍କର, ତୁ ନାଥ ଶରଣ ସୋଦର। ଋଷି ଅଚୁଃ ତୋର ଚରଣ ଧ୍ୟାନ ଅର୍ଥେ, ତପ ସମ୍ପାଦି ଏ ଜଗତେ। ତୋର ବଚନେ ଆମ୍ଭେ ରହି, ସଂସାରେ ବିପ୍ର ଦେହ ବହି। ସେ ତପ ସାଧିବାର କଷ୍ଟ, ବଳେ ହିରଣ୍ୟ କଲା ନଷ୍ଟ। ତୋର ବଚନେ ତତେ ଭାବି, ଦୃଢ଼େ ପଦାର ବିନ୍ଦେ ସେବି। ସେ ମନ ଭାଙ୍ଗିଲା ଆମ୍ଭର, ନିଜ ପ୍ରତାପେ ଏ ଅସୁର। ଏବେ ଏହାକୁ ନାଶ କରି, ଆମ୍ଭର ତପ ରକ୍ଷା କରି। ରଖିଲୁ ବିପ୍ର ଋଷି ଧର୍ମ, ତୁ ନାଥ ସର୍ବ କୁଳ ଧର୍ମ। ପିତର ଉଚୁଃ ଆମ୍ଭର ସାଧ କର୍ମ ଯେତେ, ପୁତ୍ରେ କରନ୍ତି ବେଦ ମତେ। ଆମ୍ଭ ଦିବସା ଶ୍ରାଦ୍ଧ କାଳେ, ଅସୁର ଭୁଞ୍ଜେ ଆସି ବଳେ। ତିଳ ଉଦକ ଯେତେ ତୀର୍ଥେ, ପୁତ୍ରେ କରନ୍ତି ଧର୍ମ ମତେ। ସେ ଶ୍ରାଦ୍ଧ ଜଳ ପାନ କରେ, ଅର୍ପିତ ଦାନ ବଳେ ହରେ। ଆମ୍ଭର ଜଳ ପିଣ୍ଡ ଯେତେ, ଥିଲା ଅସୁର ଗର୍ଭ ଗତେ। ନଖ ଅଙ୍କୁରେ ତାହା ଚିରି, ଆମ୍ଭଙ୍କୁ ଦେଲୁ ନର ହରି। ସିଦ୍ଧା ଉଚୁଃ ଆମ୍ଭର ଯୋଗ ସିଦ୍ଧ ଗତି, ବଳେ ହରିଲା ଦୈତ୍ୟପତି। ତାହାକୁ ନଖେ ବିଦାରିଲୁ, ତୁ ନାଥ ଆମ୍ଭଙ୍କୁ ରଖିଲୁ। ତୋର ଚରଣେ ନମସ୍କାର, ଯେଣୁ ତୁ ଶରଣ ସୋଦର। ବିଦ୍ୟାଧରା ଉଚୁଃ ଆମ୍ଭର ଅନ୍ତର୍ଦ୍ଧାନ ଗତି, ବଳେ ହରିଲା ଦୈତ୍ୟପତି। ତାହାଙ୍କୁ ପଶୁବଦ୍ଧ ପ୍ରାଏ, ସଂହାର କଲ ଦେବରାଏ। ମାୟା ନୃସିଂହ ଅବତାର, ଆମ୍ଭେ ଯେ ଶରଣ ତୋହର। ନାଗା ଉଚୁଃ ଆମ୍ଭ ଫଣାରେ ଯେତେ ମଣି, ଯେ ଗୃହେ ଉତ୍ତମ ରମଣୀ। ସର୍ବ ହରିଲା ବାହୁବଳେ, ଅଜେୟ ଭୁବନ ମଣ୍ଡଳେ। ସେ ବୟ ନିବାରି ଗୋବିନ୍ଦ, ଆମ୍ଭଙ୍କୁ ଦେଲୁ ତୁ ଆନନ୍ଦ। ତୁ ନାଥ ସଂସାର ଉଦ୍ଧର, ତୋର ଚରଣେ ନମସ୍କାର। ମନବ ଉଚୁଃ ବିଧାତା ବଂଶେ ଅବତରି, ତୋହର ଆଜ୍ଞା ଶିରେ ଧରି। ମନୁ ବୋଲାଉ ଏ ଜଗତେ, ଆମ୍ଭେ ଯେ ତୋହର ଆୟତେ। ଧର୍ମେ ସଂସାର ଜନ ପାଳୁ,
ତୁ ନାଥ ପରମ ଦୟାଳୁ, ତୋର କିଙ୍କର ଆମ୍ଭ ଦେହ, କିବା କରିବୁ ଆଜ୍ଞା ଦିଅ। ପ୍ରଜାପତୟ ଉଚୁହୁ, ତୋ ପ୍ରଜା ସୃଷ୍ଟିର ପାଳନେ, ଆମ୍ଭଙ୍କୁ ସର୍ଜି ବିଦ୍ୟମାନେ, ରଖିଲୁ ପ୍ରଜା ପାଳ କରି, ଆମ୍ଭେ ତୋ ଆଜ୍ଞା ଶିରେ ଧରି, ସୃଷ୍ଟି ପାଳନ କରୁ ଭଲେ, ମାନବ ପ୍ରଜାପତି ତୁଲେ, ଅସୁର ଭୟେ ଚିତ୍ତେ ଭଇ, ସ୍ଥାନେ ନନ ପାରୁ ଆମ୍ଭେ ରହି, ସେ ବୀର ତୋର ନଖ ଘାତେ, ମରି ଶୋଇଲା ଭୂମି ଗତେ, ତୁ ସତ୍ୱମୂର୍ତ୍ତି ଦାମୋଦର, ଏତ ନୃସିଂହ ଅବତାର, ଜଗତ ମଙ୍ଗଳ ବିଧାନ, ସଂସାର ରଖ ଭଗବାନ, ଗନ୍ଧର୍ବା ଉଚୁହୁ। ଭୋନାଥ ତୋହର ଚରଣେ ନିତ୍ୟ ଦେବଙ୍କ ସନ୍ନିଧାନେ, ନୃତ୍ୟ ଖଟଣି ଗୀତସ୍ୱରେ, ଖଟୁ ଯେ ଥିଲୁ ନିରନ୍ତରେ, ଏବେ ତାଣ୍ଡବେ ଦୈତ୍ୟ ପାଶେ, ନିରତେ ଖଟୁ ଅବକାଶେ, ଭୟ ନ ପାରୁ ସ୍ଥାନେ ରହି, ତାହାର ଆଜ୍ଞା ଶିରେ ବହି, ଉତ୍ପଥଗାମୀ ଜନଙ୍କର, କେବେ ହେ ନାହିଁ ସୁଖ ସାର, ଚାରଣା ଉଚୁହୁ। ଭୋ ହରି ଚରଣ ତୋହର, ଭବାପ ବର୍ଗ ସୁଖକର, ସଂସାର ନିବୃତ୍ତି କାରଣ, ଭୋନାଥ ତୋହର ଚରଣ, ସେ ପାଦ ସେବା ଆମ୍ଭେ ଛାଡ଼ି, ଅସୁର ଘରେ ବନ୍ଦୀ ପଡ଼ି, ସେ ଘୋର ଦୁଃଖ ଏବେ ଗଲା, ଯେଣୁ ଅସୁର ବିରମଲା, ଯକ୍ଷା ଉଚୁହୁ। ସେବକ ଲୋକେ ଆମ୍ଭେ ତୋର, ନିରତେ ଚରଣ କିଙ୍କର, ଅନେକ ପୁଣ୍ୟ ସାଧି ପୂର୍ବେ, ତୋର ଚରଣ ସେବୁ ଆମ୍ଭେ, ଆମ୍ଭଙ୍କୁ ଦିତି ସୁତ ନେଇ, ବାହାନ କରେ ଦୁଃଖ ଦେହି, ସେ ଦୈତ୍ୟ ଜନ ପରିତାପେ, ପ୍ରାଣ ଛାଡ଼ିଲା ତୋର କୋପେ, କିଂପୁରୁଷା ଉଚୁହୁ। ତୁ ମହାପୁରୁଷ ଈଶ୍ୱର, ଆମ୍ଭେ କିଙ୍କର ଗଣ ତୋର, କୁତ୍ସିତ ପୁରୁଷ ଏ ନଷ୍ଟ, ସାଧୁ ବର୍ଜିତ ମହାଦୁଷ୍ଟ, ଅନ୍ୟାୟ କର୍ମ ଆଚରିଲା, ତୋର ପ୍ରତାପେ ନାଶ ଗଲା। ବୈତାଳିକା ଉଚୁହୁ, ଆମ୍ଭେ ସାଧୁଙ୍କ ସଭା ମଧ୍ୟେ, ଯଜ୍ଞ ଆରମ୍ଭ ପରିବନ୍ଧେ, ତୋର ନିର୍ମଳ ଯଶ ଗାଇ, ସତ୍କାର ପୂଜା ଧର୍ମ ପାଇ, ଆନନ୍ଦେ ଭୁଞ୍ଜୁ ସାଧୁ ମେଳେ, ଏ ମହାସୁର ତାହା ବଳେ, ତୋହର ଯଶ ନାଶ କଲା, ଆମ୍ଭଙ୍କୁ ମହା କଷ୍ଟ ଦେଲା, ଏ ଆମ୍ଭ ଦେହେ ବ୍ୟାଧି ଥିଲା, ତୋର ପ୍ରତାପେ ନାଶ ଗଲା। କିନ୍ନରା ଉଚୁହୁ, ତୋର କିଙ୍କର ଗଣ ଆମ୍ଭେ, ତୋ ଅନୁଗ୍ରହ ଥାଉ ଦମ୍ଭେ, ଏ ଦିତି ସୁତ ମହାନଷ୍ଟ, ଆମ୍ଭଙ୍କୁ ଦେଲା ଅତି କଷ୍ଟ, ତୁ ଏ ଅସୁର ନାଶ କଲୁ, ଆମ୍ଭର ମାନ ଉଦ୍ଧରିଲୁ, ତୁ ନାଥ ଦେବଙ୍କର ଦେବ, ଆମ୍ଭର ମଙ୍ଗଳ ବିଭବ, ବିଷ୍ଣୁ ପାର୍ଷଦା ଉଚୁହୁ। ଭୋନାଥ ଏ ରୂପ ତୋହର, ଅଦ୍ଭୁତ ମହାଭୟଙ୍କର, ନୟନେ ଦେଖି ସର୍ବଜନେ, ଭୟେ କମ୍ପିଲେ ତ୍ରିଭୁବନେ, ତାହାଙ୍କ କର୍ମ ଦାତା ତୁହି, ଆମ୍ଭଙ୍କୁ କଲୁ ନାଥ ତ୍ରାହି, ଯେଣୁ ନାସିଲୁ ମହାସୁର, ଆମ୍ଭଙ୍କୁ ଅନୁଗ୍ରହ କର, ଏମନ୍ତେ ନୃସିଂହ ସମ୍ମୁଖେ, ସ୍ତୁତି ବଚନେ ଏକେ ଏକେ, କହି ରହିଲେ ତୋଷ ମନେ, ଏବେ ହୋ ଶୁଣ ସାଧୁ ଜନେ, ନାରଦ ଯୁଧିଷ୍ଠ ଅଗ୍ରତେ, ଯାହା କହିଲେ ଭାଗବତେ, ସୁଜନ ଜନେ ଏହା ଶୁଣି, ତରିବେ ଭଗତରଙ୍ଗିଣୀ, ଅଦ୍ଭୁତ ନୃସିଂହ ଚରିତ, କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ସପ୍ତମସ୍କନ୍ଧେ ପ୍ରହ୍ଲାଦନୁ ଚରିତେ ଦୈତ୍ୟରାଜ ବଧେ ନୃସିଂହ ସ୍ତବୋ ନାମ ଅଷ୍ଟମୋଧ୍ୟାୟ। ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। ଭୀମଶାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ,
ଯଦି ଶୁଦ୍ଧମ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ପ୍ରଭୁ ମୋ ପଢ଼ିବାରେ ଭୁଲ ଥିଲେ କ୍ଷମା କରିବ। ହେ ନାରାୟଣ, ହେ ଭାବଗ୍ରାହୀ, ହେ ପରମ ବ୍ରହ୍ମ, ମୋ ଦୋଷ ଧରିବନି। ମହାବାହୁ ଦୋଷ ଅପରାଧ କ୍ଷମା କର।